ତ 12 ଓ 14 ତାରିଖ ଦିନ ସମ୍ବଲପୁର ଠାରେ ଶ୍ରୀ ଶ୍ରୀ ହନୁମାନଙ୍କର ସେ ଜନ୍ମ ଉତ୍ସବ ଉପରେ ଆମର ବିଶ୍ୱନାଥ ପରିଷଦରୁ ଗୋଟେ ଶୋଭାଯାତ୍ରା ବାହାରିଥିଲା, ଯାହାକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଶୋଭାଯାତ୍ରା ବାହାରିଥିଲା। ପରବର୍ତ୍ତୀ ସମୟରେ କିଛି ନିର୍ଦ୍ଦିଷ୍ଟ ମଲାନା ଆଉ ବିଧର୍ମୀ ପ୍ରକୃତି ଟାଇପ୍ ଲୋକମାନେ ସେହି ଶୋଭାଯାତ୍ରାକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ବହୁତ ଜନଜୀବନ ନଷ୍ଟ ହେବା ସହିତ ଗାଡ଼ି ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇଠି ମାନେ ଅନୁକ୍ତ କାଣ୍ଡ ସୃଷ୍ଟି ହୋଇଥିଲା ଏବଂ ତାକୁ ଆମେ ବିରୋଧ କରି ଆଜି 6 ଘଣ୍ଟିଆ ସରି ଆଜି 12 ଘଣ୍ଟିଆ ଆମେ ବନ୍ଦ ପାଳନ କରୁଛୁ। ଆମ ଏଇ ବନ୍ଦର ମେନ୍ କାରଣ ତ ଆପଣ ଜାଣିସାରିଥିଲେ, ଗୁରୁଜନମାନେ କହିସାରିଲେଣି, ଆଉ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାହେଉଛି। ଏମର୍ଜେନ୍ସି ସର୍ଭିସ୍ ଯେତିକି ଯେମିତିକି ମେଡ଼ିକାଲ ସୁବିଧା ହେଉ, ଯାହା ବି ଏମର୍ଜେନ୍ସି ସର୍ଭିସ୍ ହେଉ, ସବୁ ଆମେ ଖୋଲା ରଖୁଛୁ। ଆଉ ବ୍ୟବସାୟୀଙ୍କ ମଧ୍ୟ ଆମକୁ ସମର୍ଥନ କରିକି ଆମେ ପାଳନଟା ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଜନସାଧାରଣମାନେ ସମସ୍ତେ ଆମ ଯେତିକି ମଧ୍ୟ ହିନ୍ଦୁ ପରିଷଦର ଆମର ସଦସ୍ୟମାନେ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆଉ ଖାଲି ହିନ୍ଦୁ ପରିଷଦ ନୁହେଁ, ଅନ୍ୟ ଇଏମାନେ ବି ଆମକୁ ସପୋର୍ଟ ମାନେ ସମର୍ଥନ କରୁଛନ୍ତି, ବ୍ୟକ୍ତିଗତ ଭାବରେ ଆମକୁ ହିନ୍ଦୁତ୍ୱକୁ ବଜାୟ ରଖିବା ପାଇଁ ଏଗୁଡ଼ ସମର୍ଥନ ଦାନ ଆମେ ଚଲେଇଛୁ। ଆଜିର ବନ୍ଦ ଡାକରାର କାରଣ ହେଲା ଯେ ଗତ 12 ଏବଂ 14 ତାରିଖ ଦିନ ସମ୍ବଲପୁରଠାରେ ଯେଉଁ ହନୁମାନ ଜୟନ୍ତୀର ଉତ୍ସବ ପାଳନ ଅବସରରେ କିଛି ବିଧର୍ମୀ ଯେ ଯେହାଦି ମୌଲାହାଦୀମାନଙ୍କର ଯେଉଁ ଆକ୍ରମଣ ହୋଇଥିଲା ଆଉ ସେମାନେ ତାକୁ ଏଇ ହିନ୍ଦୁ ଧର୍ମର ପରମ୍ପରାକୁ ଗୋଟେ ଅପମାନ ସୂଚକ ଦେଇଥିଲେ, ସେଇ ଅପମାନ ସୂଚକର ଇଏ ବଜାୟ ରଖିବା ପାଇଁ ଆମେ ଯେଉଁ ହିନ୍ଦୁତ୍ୱର ଅପମାନ ହୋଇଛି ହିନ୍ଦୁବାସୀଙ୍କର, ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର ରୂପେ ପରିଚାଳିତ ପରିଗଣିତ ହେଉଛି, ଆଉ ଏଇ ହିନ୍ଦୁତ୍ୱକୁ ଆମେ ବଜାୟ ରଖିବା ପାଇଁ ବୋଲିକରି ଆଜି ଏଇ ଆମର ଗୋଟେ ଡାକରା ବନ୍ଦ ଡାକରା ଦେଇଛି।